नमस्कार अर्गस बिग ब्रेकिंग को स्वागत करुछि मु निवेदिता। डराउछि कोरोना, कोरोना ना जितेबेले सामना को आसुछि समस्तक मध्यरे सेई भय सेई आशंका आसुछि जे पूर्ण थरे ये जो कोरोना रो नुआ रूप, ए नुआ रूप कोन एवं जो नुआ स्ट्रेन कथा को जाउछि ये केते मारात्मक काहे कि ना विभिन्न विशेषज्ञक मत एहा 70% अधिका प्रभाव पकाउछि। संक्रमितक संख्या अचानक वृद्धि घटुछि, मृत्यु संख्या मध्य समान भाबरे सामना को आसुछि। ए सबु भितरे जेबले बाबे पांचटी राज्य रे वर्तमान संक्रमितक संख्या दिनो को दिनो वृद्धि पाउछि, विशेष करी केरल कथा कहबा, महाराष्ट्र कथा कहबा, तमिलनाडु कथा कहबा, कर्नाटक, मध्यप्रदेश, से सबु राज्य रे वर्तमान कोविड संक्रमितक संख्या लगातार भाबे वृद्धि पाउछि एवं विशेष करी 6 दिन मध्य संक्रमितक संख्या अचानक वृद्धि घटुछि। आ सहित देश रे वर्तमान संक्रमितक संख्या 1.1 कोटी पार कर सारिछि। तबे जो सक्रिय मामला सामना को आसुछि, जो नुआ स्ट्रेन कथा को जाउछि, नुआ स्ट्रेन कोन प्रकृत रे या केते प्रभावशाली एवं यार प्रभाव राज्य उपरे रहिबो ना नाही, विशेष करि जेतु वर्तमान देश रे यार नुआ स्ट्रेन सामना को आसी सालानी, एमिति कि अब राज्य रे मध्य संक्रमितक संख्या सामना को आसुछंती। जेमले बाबे जड़े स्कूल शिक्षकक कथा कहबा सामना को आसुछि, ए सबु भितरे लोकक मधेरे कोटना कोठी एक भय संचारण हेउछि जे वास्तविक जदि कोरोना पुणी थरे हुए सिचुएशन कोन हेबो एवं किभली भावे या संक्रमित करुछि लोकंक एवं मृत्यु संख्या किभली आसुछि, ए सबुकु नै आलोचना करबा। आम सहित वरिष्ठ विशेषज्ञ विशेषज्ञ डॉक्टर शंकर रामचंदानी आम सहित जोड़ी छंती। डॉक्टर रामचंदानी आपनको आलोचना को स्वागत करबे एवं पूर्वर अनेक बार आमे संपर्क रे आलोचना कर सारछंती एवं जतेबेले कोरोना सहित आमे जदि पूर्व 6 मास तळ को फेरि जिबा लोकक मधेरे सेई भयर वातावरण थिला, एबे मध्य जो नुआ स्ट्रेन कथा कह जाउछि, नुआ स्ट्रेन को नै लोकक मधेरे सेतिकिटा भय आसी जाउछि, जेहेतु समस्ते अल्पै बहुते कोरोना सहित मुकाबला करछंती, से कष्ट कोन समस्ते बुझिछंती, आउ जो नुआ स्ट्रेन विशेष करी सामना को आसुछि याकु नै कोटना कोठी भयभत मध्य देखा दउछि। प्रकृतरे नुआ स्ट्रेन कोन, नुआ रूप कोन? नमस्कार, जेहेतु आपण माने जानिछंती जे कोरोना गुटे कोविड-19 टा होची आरएनए वायरस, आरएनए वायरस प्रति माने किछि समय मधे अल्प समय मधे ता रूप परिवर्तन करता, म्यूटेशन होता, जहाकु कि जेनेटिक शिफ्ट एवं जेनेटिक ड्रिफ्ट कहती। तो वर्तमान जो तीन टा वैरायटी मुख्यतः सारा विश्व रे गुटे चहल सृष्टि करछि, गुटे हला B.1.1.7 जोटा कि यूके वेरिएंट को जाय, वेरिएंट अंडर इन्वेस्टिगेशन भी कह जा, आउ गोटे आपंकर B.1.351 जोटा कि होची साउथ आफ्रिकन वेरिएंट, आउ गोटे आपंकर ब्राजिल वेरिएंट जोटा कि P.1। तो ए भरी आबरे तीनटा स्ट्रेन मुख्यतः वर्तमान भारत विश्व रे माने चहल चहल सृष्टि करछंती, चहल सृष्टि करछंती, कारण ए वैक्सीन गराकर ए वायरस गराकर स्प्रेडिबिलिटी बा कम्युनिकेबिलिटी पूर्व वायरस कोविड-19 अपेक्षा अधिक, यह गोटे रोग रु आउ गोटे रोग को अति सहज सहज रे संक्रमित होता है, तेणु संक्रमण हार जेतु यार बेसी, तेणु किसी कम समय मधे यह बहुत लोक को इफेक्ट कर पाए। तो से लोक मन में गोटे डर रही स्वाभाविक, किंतु पूरा पूरी भाव में बेखातिर कर जो मझीरे किसी दिन में जमी भारत संक्रमण हार कमिगला लोके भाविले जे भारत कोरोना मुक्त हो से जो भावना रहा जहाँ परवर्त समय गोटे जो अनेवेरनेस क्रिएट कला गोटे जो गोटे बेखातिर स्थिति सृष्टि कला जोद्वारा जो आम सोशल डिस्टेंसिंग आउ सानिटाइजेसन मास्क नपिन लोके गैदरिंग कले, जो आम बिजनेस अनुष्ठान गुड़ाक अच्छी, व्यवसाय अनुष्ठान गुड़ाक अच्छी, स्कूल गुड़ाक अच्छी, कलेज गुड़ाक अच्छी, धार्मिक अनुष्ठान गुड़ाक अच्छी, ता ऊपर जो प्रतिबंधक उठी गला लोक भय कोरोना रो नुआ रूप को आ जाउछि, नुआ रूप एतरे फरक कोन रहिछि, पूर्व कोरोना रो पूर्व रूप एवं वर्तमान रो रूप सामंजस्य कोन देखुछंती, एतरे किछि चेंजेस रहउछि कि? आपण जेमले भाबे कहथले ये विशेष भाबे प्रभाव पकाउछि एवं ता थारु खूब विपज्जनक मध्य रहिछि, लोक मध्य सचेतन होबार आवश्यकता रहिछि। डॉक्टर रामचंदानी, काहेकि ना लोकक मध्य आपण जेमले भाबे कहथले कोटा कोजी ख्यामख्यालीपण आसीगलानी, लोके आउ भय करुनांती, तेणु लोक मध्य जानिबा दरकार ये केते मारात्मक, ये केते मारात्मक हेथाय पारे, पूर्व पूर्व स्ट्रेन कथा कहबा, नुआ स्ट्रेन कथा कहबा, तफात कोन देखुचंती आ भितरे? দেখন্তু মু যদি কইলি যে কোভিড-19 গোটে হচ্ছে আরএনএ ভাইরাস, ইহার যে ক্যাপসিড থাকে বা কভার থাকে ক্যাপসিড, এটি তুমি সে ক্যাপসিডটা যাই করে যেতবেলে আমার রিসেপ্টর এসি ইনহিবিটর এনজিওটেনসিন কনভার্টিং এনজাইম রিসেপ্টর আছে, সে রিসেপ্টরে লাগি যায় নাজাল এপিথেলিয়াম হোক বা ওরোফারিংস হোক, তো তার এফিনিটি এভিডিটি মানে তার যে রিসেপ্টর উপরে তার এফিনিটিটা বড়ি যাচ্ছে, যদ্বারা কি সে ভাইরাসটা
ମାନେ ସେ ଅତି ଶୀଘ୍ର ସେଠି ଆଟାଚ୍ କରିଯାଉଛି ଏବଂ ତା ରେପ୍ଲିକେସନ୍ ରେଟ୍ ବି ମଧ୍ୟ ବଢ଼ିଯାଉଛି, କିନ୍ତୁ ଯଦ୍ୱାରା ସେ ତାର ଭାଇରାଲ ଲୋଡ୍ ଭାଇରେମିଆଟା ବଢ଼ିଯାଉଛି ଏବଂ ସେ ଅନ୍ୟ ବ୍ୟକ୍ତିକୁ ସଂକ୍ରମିତ କରିବାରେ ତାହା ସହାୟକ ହେଉଛି। କଥା ରହିଲା ତାର ଫାଟାଲିଟି ବା ତାର ତାର କେତେ ମୋର୍ଟାଲିଟି ଉପରେ ପ୍ରଭାବ ପଡୁଛି କି ତାର ମୋର୍ବିଡିଟି ପ୍ରଭାବ ପଡୁଛି ନି, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏମିତି ଲାବରେଟୋରୀ ଏଭିଡେନ୍ସ ଆସିନାହିଁ ଯେ ସେ ପୂର୍ବ COVID-19 ଅପେକ୍ଷା ଅଧିକ ଭୟଙ୍କର ଇନ୍ ଟର୍ମସ୍ ଅଫ୍ ମୋର୍ଟାଲିଟି ମାନେ ମୃତ୍ୟୁ ହାର ଦେଖିଲେ ପାଖାପାଖି ସମାନ ରହୁଛି, କିନ୍ତୁ ତାର ସ୍ପ୍ରେଡିବିଲିଟି ଯେହେତୁ ଗୋଟିଏ ବ୍ୟକ୍ତିରୁ ଆଉ ଗୋଟେ ବ୍ୟକ୍ତି ସଂକ୍ରମଣର ହାରଟା ତା ପୂର୍ବ ଭାଇରସ୍ ଅପେକ୍ଷା ଅଧିକ, ତେଣୁ ଯଦି ବେଶୀ ଲୋକଙ୍କୁ ଏଫେକ୍ଟ କରିଲେ ନିଶ୍ଚୟ ଯଦି ଡେଥ୍ ମୋର୍ଟାଲିଟି ଯଦି କମ୍ ଲୋକମାନେ ପୂର୍ବରୁ କରୋନାର ଯେଉଁ ଥିଲା ପୂର୍ବର ଷ୍ଟ୍ରେନ୍କୁ ନେଇ ଲୋକମାନେ ବେଶ ଲୋକଙ୍କ ମଧ୍ୟରେ ଭୟବତ୍ତା ଆସି ସାରିଛି ଏବଂ ସେ ଭୟ ସଞ୍ଚାରଣ ହେବା ବେଶ ସ୍ୱାଭାବିକ ମଧ୍ୟ, କାହିଁକି ନା ଲୋକେ ଅତ୍ୟନ୍ତ କଷ୍ଟରେ ଜୀବନଯାପନ କରୁଛନ୍ତି, ଯେଉଁ କଟକଣା ଭିତରେ ସମସ୍ତଙ୍କୁ ଘରେ ରହିବାକୁ ପଡ଼ିଛି, ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଡକ୍ଟର ରାମଚନ୍ଦ୍ରାନୀ, ଅନେକ ପ୍ରଶ୍ନ ରହିଛି ଆପଣଙ୍କ ସହିତ ଆଲୋଚନା କରିବି, ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ। ସମ୍ବଲପୁରରୁ ଆମ ପ୍ରତିନିଧି ମଳୟ ଭୋଇ ରହିଛନ୍ତି। ମଳୟ, ଯେଉଁଭଳି ଭାବେ ରାଜ୍ୟ ସରକାର ବର୍ତ୍ତମାନ ତତ୍ପର ହୋଇ ଉଠିଛନ୍ତି, ଯେହେତୁ ପାଞ୍ଚଟି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବେଶ ସାମ୍ନାକୁ ଆସୁଛି ଏବଂ 6 ଦିନ ଭିତରେ ଯଦି କହିବା ମହାରାଷ୍ଟ୍ରରେ ବିଶେଷ କରି ସଂକ୍ରମିତଙ୍କ ସଂଖ୍ୟା ଅଧିକ ଆସୁଛି, ଯେହେତୁ ଆପଣ ଜାଣିଥିବେ ପୂର୍ବ କଥା ଯଦି ଆଲୋଚନା କରିବା ମହାରାଷ୍ଟ୍ର ଏମିତି ଏକ ରାଜ୍ୟ ଯେଉଁଠାରେ କି ବିଶେଷ କରି ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଥିଲା, ଲୋକଙ୍କ ମୃତ୍ୟୁହାର ମଧ୍ୟ ସମାନ ରହିଥିଲା, ଏସବୁ ଭିତରେ ରାଜ୍ୟ ସରକାର କୋଟି ନା କୋଟି ତତ୍ପର ହୋଇ ଉଠିଛନ୍ତି, ଯେହେତୁ ରାଜ୍ୟରେ ମଧ୍ୟ ପୂର୍ବରୁ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି ଏବଂ ବିଶେଷ କରି ଯଦି ଫେବୃଆରୀ ମାସ କଥା କହିବା ଯଦି ସ୍ଥିତି ସ୍ୱାଭାବିକ ରହିଛି କିନ୍ତୁ ଯଦି ଟିକିଏ ଅବହେଳା କରାଯାଏ ତେବେ ସ୍ଥିତି ସାଂଘାତିକ ମଧ୍ୟ ହୋଇପାରେ, ସମ୍ବଲପୁରର ସ୍ଥିତି କିଭଳି ଦେଖୁଛନ୍ତି, ଲୋକଙ୍କ ମଧ୍ୟରେ ସଚେତନତା ରହିଛି ନା ଖ୍ୟାମଖ୍ୟାଲି ଭାବେ ମାର୍କେଟରେ ବୁଲୁଛନ୍ତି ବିନା ମାସ୍କରେ ସାନିଟାଇଜେସନରେ ଏବଂ ସାମାଜିକ ଦୂରତା ଲୋକଙ୍କ ମଧ୍ୟରେ ରହୁନି, ସ୍ଥିତି କିଭଳି ଦେଖୁଛନ୍ତି? ନିଶ୍ଚିତ ଭାବେ ନିବେଦିତା, ଦେଖନ୍ତୁ ପ୍ରଥମତଃ ମୁଁ ଆପଣଙ୍କୁ ସମ୍ବଲପୁର ଚିତ୍ର ଦେଖେଇବେ, ଇଏ ଦେଖୁଥିବେ ମୋ ପଛପଟେ ଦେଖୁଥିବେ ମାର୍କେଟ ଅଛି, ଯେଉଁ ମାର୍କେଟରେ ଲୋକେ ଆସୁଛନ୍ତି ଦେଖୁଥିବେ ଲୋକେ କିଭଳି ସଚେତନ ଅଛନ୍ତି, ଚିତ୍ର ଦେଖୁଥିବେ ଅନେକ ଲୋକ ମାସ୍କ ପିନ୍ଧୁଛନ୍ତି ଆଉ ଅନେକ ଲୋକ ମାସ୍କ ପିନ୍ଧୁନାହାନ୍ତି, ଦେଖୁଥିବେ ଯେଉଁ ମାର୍କେଟ ଅଛି କେଉଁ ମାର୍କେଟରେ କୌଣସି ପ୍ରକାର ଲୋକ ମଧ୍ୟ କେହି ସାମାଜିକ ଦୂରତା ମାନୁନାହାନ୍ତି, ଖୁଲମ ଖୁଲା ଯେତିକି ପୂର୍ବରୁ ଆପଣ ଜାଣିଥିବେ ଯେଉଁ ସମୟରେ କରୋନା ପ୍ରଥମ କରି ଓଡ଼ିଶାକୁ ପ୍ରବେଶ କରିଥିଲା ସେ ସମୟରେ ଲୋକେ ଅଧିକ ସଚେତନ ଥିଲେ, ଅଧିକ ଲୋକେ ମାସ୍କ ବ୍ୟବହାର କରୁଥିଲେ, ଅଧିକ ସାମାଜିକ ଦୂରତା ମାନୁଥିଲେ ଓ ଯେଉଁ ଲୋକମାନେ ସାମାଜିକ ଦୂରତା ନ ମାନୁଥିଲେ ମାସ୍କ ନ ପିନ୍ଧୁଥିଲେ ତାଙ୍କୁ ପ୍ରଶାସନ ପକ୍ଷରୁ କଟକଣା ବା ଫାଇନ୍ ଆଦାୟ କରୁଥିଲା, କିନ୍ତୁ ବର୍ତ୍ତମାନ ଯେତିକି ପାଖାପାଖି 10 ମାସ ବିତିଗଲା ଇଏ ଯେଉଁ କରୋନା କଟକଣାର ପ୍ରତ୍ୟେକ ଜିନିଷ ସ୍ୱାଭାବିକ ହେବାକୁ ଗଲା, ତ ବର୍ତ୍ତମାନ ସମୟରେ ଲୋକେ ଆଉ ଏତେ ସଚେତନ ନାହାନ୍ତି, ଦେଖୁଥିବେ ପ୍ରତ୍ୟେକ ଲୋକ କିଏ ମାସ୍କ ପିନ୍ଧୁଛି ତ ଆଉ କିଏ ମାସ୍କ ପିନ୍ଧୁନାହାନ୍ତି। ଆପଣ ଦେଖନ୍ତୁ ଏଇ ଯେଉଁ ମାର୍କେଟ ଅଛି ଇଏ ମାର୍କେଟ ଦେଖୁଥିବେ କିଭଳି ଲୋକେ ଖୁଲମ ଖୁଲା ବସୁଛନ୍ତି, ଏମିତିକି ଅନେକ ଲୋକ ସାମାଜିକ ଦୂରତା ମଧ୍ୟ ମାନୁନାହାନ୍ତି। ଆମେ ଯଦି ସମ୍ବଲପୁର ସ୍ଥିତି କଥା କହିବା, ସମ୍ବଲପୁରରେ ବର୍ତ୍ତମାନ ସମୟରେ ପାଖାପାଖି 9,000 ଉର୍ଦ୍ଧ କେସ୍ ଆସିଥିଲା, ଯାହାକି ବର୍ତ୍ତମାନ ସମୟରେ ଆକ୍ଟିଭ କେସ୍ ପାଖାପାଖି 66 ଆକ୍ଟିଭ କେସ୍ ବର୍ତ୍ତମାନ ସମୟରେ କରୋନା ପଜିଟିଭ କଥା ରହିଛି। ଯଦି ସାମାନ୍ୟ ଅବହେଳା କରାଯାଏ ସ୍ଥିତି ବିଗିଡ଼ି ପାରେ ମଳୟ, କାହିଁକି ନା ପୂର୍ବରୁ ଆମେ ଜାଣିଛନ୍ତି ପ୍ରଥମରୁ ଲୋକଙ୍କ ମଧ୍ୟରେ ସେତିକି ଲୋକେ ସଜାଗ ନଥିଲେ, ଯେଉଁଥିପାଇଁ ରାଜ୍ୟରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଲା, ମୃତ୍ୟୁ ସଂଖ୍ୟା ବଢ଼ିଲା, ତେଣୁ ବର୍ତ୍ତମାନ ସମୟ ଆସିଛି ଯେଉଁ ନୂଆ ଷ୍ଟ୍ରେନ୍ ବର୍ତ୍ତମାନ ପାଖାପାଖି 5ଟି ରାଜ୍ୟରେ ସ୍ଥିତି ସାଂଘାତିକ ହେଲାଣି, ତେଣୁ ଏଥିକୁ ଏଡ଼ାଯାଇ ନପାରେ ଯେ ଓଡ଼ିଶାର ସ୍ଥିତି ସମାନ ନ ହୋଇପାରେ ବୋଲି, ତେଣୁ କେଉଁଠି ନା କେଉଁଠି ଲୋକଙ୍କ ମଧ୍ୟରେ ଯେଉଁ ସଚେତନତା ରହୁନି, ଲୋକଙ୍କ ରିଆକ୍ସନ୍ ଶୁଣନ୍ତୁ ଯେ ଯେଉଁମାନେ ବିନା ମାସ୍କରେ ବୁଲୁଛନ୍ତି ସେମାନେ ନୂଆ ଷ୍ଟ୍ରେନ୍ ବିଷୟରେ କିଛି ଅବଗତ ଅଛନ୍ତି ନା ନାହିଁ? ନିଶ୍ଚିତ ପକ୍ଷେ ଦେବେନ୍ଦ୍ର, ଦେଖନ୍ତୁ ଯେତେବେଳେ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ଗୋଟେ ପ୍ରକାର ଚିଠି ଦେଇସାରିଲେଣି ଯେ ସବୁ ଜିଲ୍ଲାରେ ବର୍ତ୍ତମାନ ସମୟରେ କୋଭିଡ୍ କଟକଣାକୁ କଡ଼ାକଡ଼ି ହିସାବରେ ମାନିବାକୁ ପଡ଼ିବ, ତ ୟାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଆମେ ଗତ 2 ଦିନ ହେବ ଦେଖୁଛୁ ସମ୍ବଲପୁର ସହରରେ ବିଭିନ୍ନ ସମୟରେ ମାଇକ୍ ଗାଡ଼ି ଗୋଟେ ଡାକବାଜି ଗାଡ଼ି ଯନ୍ତ୍ର ଦ୍ୱାରା ସହରର ବିଭିନ୍ନ ଗଲିକନ୍ଦି ବୁଲି ବୁଲିକି ମ୍ୟୁନିସିପାଲିଟି କର୍ପୋରେସନ ଦ୍ୱାରା ଘୋଷଣା କରାଯାଇଛି ଯେ ଆପଣ ସମସ୍ତେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ମାନନ୍ତୁ, ଇଏ ଯଦି ଦେଖିବା ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ କରି ଗୋଟେ ନିଷ୍ପତ୍ତି ନିଆଯାଇଛି, ତ ନିଶ୍ଚିତ ପକ୍ଷେ ଯଦି ଦେଖିବା ବର୍ତ୍ତମାନ ସମୟରେ ମଧ୍ୟ ପ୍ରତ୍ୟେକ ଦିନ ସମ୍ବଲପୁରରେ 5-6 ଏଭଳି କରୋନା ପଜିଟିଭ ସଂଖ୍ୟା ଆସୁଛି, ଇଏ ଯଦି ପରୀକ୍ଷା ସଂଖ୍ୟା ଯଦି ଅଧିକ କରାଯାଏ ତ ବୋଧ ହୁଏ ଏଇ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ହୋଇ ବୟାନ କରୁଛି ଯେ ଲୋକେ ସଚେତନ ଲୋକଙ୍କ ପାଖରେ ଯେଉଁ ସଚେତନ ଗୋଟେ ପ୍ରକାର ଅଭାବ ରହୁଛି, ତ ଇଏ ଯଦି ଯେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକ ପରୀକ୍ଷଣ କରାଯାଏ ତ ବୋଧ ହୁଏ ପଜିଟିଭ
संख्या मध्य बढ़ी पारे आम जहाँ आशा करें निश्चित पक्ष जब बर्तमान देखा तो जिला प्रशासन प्रथम कर तो बर्तमान समय लोक सचेतन करुच्चे कितु ये फिल्ड कथा चित्र जा चित्र देखु आपड़े लोके रिएक्शन शुणु आम देखु विजुअल मध्यम अनेक लोक आसुच्च मास्क तो पिंधि कितु ता नाक तल को रही प्रकृत में मास्क जो व्यवहार कराए विशेषकर जेहतु भूताणु जनित लोक रोगटी रही भूताणु जनित तेणु मास्क निहाती आवश्यक जेहतु मार्केट आसुच्च जनगहली जगह को आसुच्च तेणु मास्क पिंधा बाध्यतामूलक लोक देखु आम मेल विजुअल मध्यम अनेक लोक आसुच्च बिना मास्क क्या देखा मिलूँ किसी लोक मास्क पिंधि कितु मास्क तौक रही लोक रिएक्शन शुणु कहीं भितर सचेतनता रोनी कहीं सेना सामान्य अवहेला पुणी थे कोरोना को बेस विशेष संक्रमित करें निश्चित पक्ष सचेतन प्रतिक्रिया रखा मैडम कौन कहे आप बर्तमान समय कोरोना पुणी फेर को आसला मास्क कहीं पिंधि ना ना आम हरबर रे पले आसल मास्क पिन हाँ पिने पिंधि दब हाँ मास्क पिंधि दब जे ये किए हड़बड़ी आसू बोल मास्क पिंधन ये गोटे लोक बर्तमान समय सचेतन अभाव बोले आम कही पार्बा निश्चित पक्ष ना अच्छे या भितर रखीचु आम बस गला पिंध पिंधिना से अटोवाला आसला तो आम पलि आसलु से भितर रखीचु संबलपुर स्थिति देखाउतले संबलपुर बासी केते सजाग नुआ स्ट्रेन को नहीं तार चित्र देखाउतले बहुत बहुत धन्यवाद मलय आपनको सूचना पाई तबे ब्रह्मपुर हम प्रतिनिधि पीतांबर अछंती पीतांबर ब्रह्मपुर एमिति एक जगह जोठिने जदि कहबा कि नुआ जो पूर्व स्ट्रेन रे कोविड को नहीं स्थिति गोटे समय रे सांघातिक थिला एवं संक्रमित संख्या विशेष भाव से अधिक सामना को आसुला मृत्यु संख्या कथा कहबा तेणु राज्य सरकार विशेष भाव गंजाम को फोकस करते किंतु जो नुआ स्ट्रेन कथा कह जाउछे नुआ स्ट्रेन को नहीं लोके केते सजाग अछंती लोक एने अवगत हेलेनि कि नाही एवं लोकक ठारे ए जो सचेतनता को नहीं किभळी देखछंती काहे कि ना सब जिलापाल को बर्तमान राज्य सरकार नोटिस कर सारलेनि कि सब जिलापाल किभळी भाबे सजाग हुंतु लोकक सचेतन करंतु निवेदन निश्चित भाव कहीपर जेहेतु आपड़ जानते जे गंजाम सारा राज्य को लेकिन चर्चित था जो भाव में कोरोना संक्रमित संख्या हुई बढ़ी चली परवर्त समय जितेबले सरकार तरफ व्यापक व्यवस्था करमती कोरोनार जो नुआ बर्तमान नुआ तारिका देखा कोरोना जमीक विभिन्न राज्यर कथा कह ए सबू राज्य को लेकिन जितेबले सरकार चिंतित अच्छा विभिन्न गाइडलाइन जारी हो आम आपको पूरा चित्र देखाऊ हूँ जो भाई भाव में टाटा बैंक छक ब्रह्मपुर विभिन्न लोक मैंने आसुँच लोकंर भिड़ जमुची बाहर को रास्ता घाट जनगहलीपूर्ण देख कि देखा लोक मैंने आज सचेतनता नाहती से ही गंजाम जिले में जो गंजाम जिले में विशेष करोना संक्रमित अधिक होता आम आपको पूरा चित्र देखा प्रत्येक लोकंर प्रतिक्रिया ना जो भाई भाव में लोक मैंने सचेतन अच्छा आज्ञा बर्तमान कोरोना आउ थे पुणी डर आपस्कटा तलू कहीं पिंधे रानी राजू तो जनगहली जगह नाक पार्टी रखिले कोरोना जीवनी ना आपटी जनगहली जो हम आम ना जनगहली आप जनगहली ठिया होती ट्राफिक ठिया होती आज्ञा आपण कहीं मास्क अच्छी आज्ञा मास्क अच्छी मुणारे कौटी अच्छी मुणार अच्छी पकेट रखिले कोरोना हेनी अच्छा निश्चित भाव जमीक आपेदा शुणुते प्रत्येक लोकंर से गोटे प्रतिक्रिया जे विभिन्न बाहानाबाजी देखते जे जितेबले मास्क टी पकेट रखिंट विभिन्न लोक भाव में लोक मैंने सचेतनता होना आपण को आम पूरा चित्र देखाइबु जे प्रत्येक लोकों पाखे से ही सचेतनतार अभाव रही जे समस्ते कोरोना को केमिति जे कोरोना रु केमिति बंचिबे बा आग को लॉकडाउन शटडाउन प्रक्रिया को लेकिन जे जो भाव में सरकार निर्देश दौंट जे लॉकडाउन हो पारे जदि लोक मैंने सचेतन ना आज्ञा आप पिंधि ना मास्क आपड़ किए पचारे
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ସେଇ ପ୍ରତିକ୍ରିୟାଟି ଗଗ ଆଜ୍ଞା, ଯେହେତୁ କରୋନାର ନୂଆ ଷ୍ଟ୍ରେନ୍ ଆସିଲାଣି, ଆପଣ ମାସ୍କ ପିନ୍ଧିକି ସଚେତନତା ହେବାର ଆବଶ୍ୟକତା ଅଛି କି ନାହିଁ? ଅଛି ଆଜ୍ଞା, ଆପଣ ମାସ୍କ ପିନ୍ଧୁ ନାହାନ୍ତି, ସିଙ୍ଗଲ ଯାଉଛି ବୋଲି ପିନ୍ଧୁ, ପୁଣି ଆଉଥରେ ଲକଡାଉନ ସଟଡାଉନ ହେଇପାରେ, ପୁଣି ଆଉଥରେ ଆମେ ସମସ୍ତେ ଜନଗହଳି ଭିତରକୁ ଗଲେ ପିନ୍ଧିବା କଥା ଖାଲିରେ ବୁଲି, ସିଙ୍ଗଲ ତ ବୁଲୁଛୁ ନା? ଆଚ୍ଛା ନିଶ୍ଚିତ ଭାବେ ନିବେଦିତା ଶୁଣିପାରୁଥିଲେ ନିହାତି ପୀତାମ୍ବର, ଆମେ ଶୁଣୁଥିଲୁ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ଅଜବ ଯୁକ୍ତି ଦେଖିବାକୁ ମିଳୁଛି ଯେ ଆମ ଇଚ୍ଛା ଆମେ ପିନ୍ଧିବୁନି, ଆପଣ କି ଆମକୁ ପଚାରିବାକୁ? ଆଜ୍ଞା, ଗଣମାଧ୍ୟମ ହିସାବରେ ଆମର ଦାୟିତ୍ୱ ଆମର କର୍ତ୍ତବ୍ୟ ଯେ ଲୋକଙ୍କୁ ସଚେତନ କରାନ୍ତୁ। ଆପଣ ଟିକିଏ ଖବର ପାଇଁ ଟିଭି ଖୋଲି ବସୁଛନ୍ତି, ମୋବାଇଲ ଦେଖୁଛନ୍ତି, ଆମ ମାଧ୍ୟମରେ ଆପଣ ଅନେକ ଖବର ପାଉଛନ୍ତି, ତେଣୁ ଏବେ ଯଦି ପରିସ୍ଥିତି ଏମିତି ତାହେଲେ ଆମକୁ ଏବେଠାରୁ ସଜାଗ ହେଲେ ହିଁ ଆମେ ନୂଆ ଷ୍ଟ୍ରେନ୍ ସହିତ ମୁକାବିଲା କରିପାରିବା। କାହିଁକି ନା ଗଞ୍ଜାମ ଏଭଳି ଏକ ସହର ଯେଉଁଠାରେ କି ଗୋଟିଏ ସମୟରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବେଶ ସକ୍ରିୟ ଥିଲା ଏବଂ ସ୍ଥିତି ପୁରା ପୁରୀ ସାଂଘାତିକ ଥିଲା, ତେଣୁ ଆପଣଙ୍କର ଟିକିଏ ଅବହେଳା ପୁଣି ଥରେ ସେଇ ସମାଜ ସ୍ଥିତିକୁ ଫେରାଇ ଆଣିପାରେ। ତେବେ ପୀତାମ୍ବର, ଆପଣଙ୍କ ସହିତ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି, ଲୋକଙ୍କ ରିଆକ୍ସନ୍ ମଧ୍ୟ ଶୁଣିବା। ଆମ ସହିତ ଲଗାତାର ଭାବେ ଡକ୍ଟର ରାମଚନ୍ଦାନୀ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ରାମଚନ୍ଦାନୀ, ଅନେକ ପ୍ରଶ୍ନ ରହିଛି, ସ୍ୱଳ୍ପ ସମୟ ସଂକ୍ଷିପ୍ତ ଭାବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ଯେଉଁ କଟକଣା ପୂର୍ବରୁ ଲଗାଯାଇଥିଲା, ଯେଉଁ ଗାଡ଼ି ରେଲୱେ କଥା କହିବା, ବସ୍ କଥା କହିବା, ଫ୍ଲାଇଟ୍ କଥା କହିବା, ଯଦିଓ ଏସବୁକୁ ବାତିଲ ଫ୍ଲାଇଟ୍ କଥା ଯଦି କହିବା ରୋକ ଲଗାଯାଇଛି, କିନ୍ତୁ କୋଟି ନା କୋଟି ଯେଉଁ ରାଜ୍ୟଗୁଡ଼ିକରେ ବିଶେଷ କରି ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି, ମହାରାଷ୍ଟ୍ର କଥା କହିବା, କେରଳ କଥା କହିବା, ତାମିଲନାଡୁ କଥା କହିବା, ଏ ସବୁଗୁଡ଼ିକରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତେଣୁ ଗାଡ଼ି ଯେଉଁ ଚଳାଚଳ କରୁଛି ଏଥିରେ ବ୍ରେକ୍ ଲଗାଯିବାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି ନା ନାହିଁ? ମୋର ଖାତି କରିବା ନାହିଁ, ମୋର ଆପଣ କିଏ କହିବାକୁ, ତାକୁ ତୀବ୍ର ନିନ୍ଦା କରୁଛି। ଏଭଳି ଭାବରେ ମନ୍ତବ୍ୟ ଦେବା ଉଚିତ, କାରଣ ସେମାନେ ସୋସିଆଲ କ୍ରାଇମ୍ କରୁଛନ୍ତି, ଗୋଟେ ସାମାଜିକ କ୍ରାଇମ୍, ଏଇଟା ଗୋଟେ ସାମାଜିକ ସମସ୍ୟା। ଏଠି ଆପଣ ଇଫେକ୍ଟେଡ ହେଲେ ଖାଲି ଆପଣ ଇଫେକ୍ଟେଡ ହେବେ ନାହିଁ, ଆପଣଙ୍କ ସହିତ ଶହ ଶହ ଲୋକ ଇଫେକ୍ଟେଡ ହେବେ, ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଦ୍ୱିତୀୟ କଥା, ଆପଣ ଯେଉଁ କହିଲେ ଯେ ଗାଡ଼ି ଚଳାଚଳ ବନ୍ଦ କରିବା କଥା, ଦେଖନ୍ତୁ ନିହାତି ସମୟ ଆସିଛି ବର୍ତ୍ତମାନ, ଯେପରି ଭାବରେ ଲୋକମାନେ ବେଖାତିରେ ଏଥିରେ କାମ କରୁଛନ୍ତି, ଯେଭଳି ଭାବରେ ପ୍ରତିକ୍ରିୟା ଦର୍ଶକ ଜଣ ରଖିଲେ, ଯେଭଳି ପ୍ରତିକ୍ରିୟା ଯଦି ରଖିବେ ତାହେଲେ କିଛି ଦୂର ନାହିଁ, ସେସବୁ ମଧ୍ୟ ବାଧ୍ୟବାଧ୍ୟତାରେ ସରକାରଙ୍କୁ କରିବାକୁ ପଡିବ। କାରଣ ଲୋକ ଯଦି ସଚେତନ ହେବେ ନାହିଁ, ମାସ୍କ ପିନ୍ଧିବେ ନାହିଁ, ସାନିଟାଇଜେସନ ପ୍ରପର କରିବେ ନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ସରକାରଙ୍କ ପାଖରେ ଆଉ କ'ଣ ଉପାୟ ରହିବ? ତ ଏଭଳି ସ୍ଥିତିରେ ନିଶ୍ଚୟ ମାନେ ଯେଭଳି ପ୍ରତିକ୍ରିୟା ମୁଁ ଦେଖିଲି, ମୋତେ ବହୁତ ଦୁଃଖ ଲାଗିଲା। ଗୋଟେ ଚିକିତ୍ସକ ଭାବରେ ଏମିତି ହେବା କଥା ନୁହେଁ, ଏଭଳି ପ୍ରତିକ୍ରିୟା ହେଲେ ନିଶ୍ଚୟ କିଛି ସମୟ ମଧ୍ୟରେ ଏହା ମଧ୍ୟ କରାଯାଇ ପାରିବ, କାରଣ ଯଦି ନ କଲେ ତାହେଲେ ସମଗ୍ର ଭାରତ ବର୍ଷ ପାଇଁ ଗୋଟେ ସମସ୍ୟା ସୃଷ୍ଟି କରିବ। ଏବେ ଡରିବାର ନାହିଁ, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ଆଉ ଆପଣଙ୍କର ମାସ୍କ ଏବଂ ପ୍ରପର ସାନିଟାଇଜେସନକୁ ଆଡପ୍ଟ କରି ଠିକ COVID-19 ଗାଇଡ୍‌ଲାଇନକୁ ଫଲୋ କରିବାର ସମୟ ଆସିଯାଇଛି। ଯଦି ଏସବୁ ନ କରିବା, ମହାରାଷ୍ଟ୍ର ସରକାର ଯେମିତି 7 ଦିନ ଭିତରେ ସମୟ ଦେଇଛନ୍ତି, ଏଭଳି ସ୍ଥିତି ଯଦି ନ କଲେ ତାହେଲେ ସମ୍ପୂର୍ଣ୍ଣ ଲକଡାଉନ ସଟଡାଉନ ସ୍ଥିତି ମଧ୍ୟ ଆସିପାରେ। ଏବଂ ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ଆମର DMET ମଧ୍ୟ ଏହା ସୂଚିତ କରିସାରିଛନ୍ତି ଯେ ବର୍ତ୍ତମାନ ଲୋକଙ୍କ ଉପରେ ରହିଲା, ଲୋକେ ଯଦି ସ୍ୱଳ୍ପ ସମୟ ଆଉ ଏକ ପ୍ରଶ୍ନ ରହିବ, ଯେଉଁଭଳି ଭାବେ ଯେହେତୁ ଡୋଜ୍ ଯୋଉ ଦିଆଯାଉଛି, ଯୋଉ ଟୀକାକରଣ କରାଯାଉଛି, ଏହାକୁ ବର୍ତ୍ତମାନ ସମୟ ଆସିଛି କି ଟୀକାକୁ ମାର୍କେଟକୁ ଆଣିଦେବାର ଆବଶ୍ୟକତା ରହିଛି କି? କାହିଁକି ନା ଯେଉଁ ଲୋକଙ୍କ ମଧ୍ୟରେ ଟୀକାକୁ ନେଇ ଗୋଟେ ପ୍ରକାର ଆଶ୍ୱସ୍ତି ଦେଖିବାକୁ ମିଳୁଛି, ଯଦି ଏହାକୁ ମାର୍କେଟକୁ ଛଡ଼ାଯାଏ କୋଟି ନା କୋଟି ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ କି? ଡେଫିନେଟଲି ବର୍ତ୍ତମାନ ଯେହେତୁ ଆମ ପାଖରେ ବହୁତ ସମୟ କମ୍ ଅଛି, ଆଉ ଗୋଟେ କମ୍ ସମୟ ଭିତରେ ଯେଉଁ ନୂଆ ଷ୍ଟ୍ରେନ୍ ଆସୁଛି, ଯଦି ସେଇଟା ସ୍ପ୍ରେଡ କରିଯାଉଛି, ତ ଏଇ ସ୍ଥିତିରେ ବର୍ତ୍ତମାନ ଯଦି କିଛି ଲୋକ ଦେବାକୁ ଚାହୁଁଛନ୍ତି ପଇସା, ଏବଂ ସେମାନେ ନିଜେ ଯଦି ମାର୍କେଟରେ କିଣିବାକୁ, ମାର୍କେଟରେ ଯଦି ଉପଲବ୍ଧ କରି ଦିଆଯାଏ, ପ୍ରପର ଠିକ ମେଥଡ୍ସ ମାନିକରି, ପ୍ରପର ଯେଉଁ ଗାଇଡ୍ଲାଇନକୁ ଫଲୋ କରିକିରି, ଆଉ ସେମାନଙ୍କୁ ଇଜିଲି ଉପଲବ୍ଧ ହେଲେ, ଆଟଲିଷ୍ଟ ଯେଉଁ ମାନେ ଆମର ବୃଦ୍ଧବୃଦ୍ଧା ମାନେ ଅଛନ୍ତି, ଯେଉଁମାନେ ଯେମାନଙ୍କର ଯେଉଁମାନେ ଡାଇବେଟିସ୍ ଇମ୍ୟୁନୋ କମ୍ପ୍ରମାଇଜ୍, ଯେଉଁମାନେ ଭଲନେବୁଲ ଗ୍ରୁପ, ସେମାନେ ଯଦି COVID-19 ଭ୍ୟାକ୍ସିନ୍ ପାଇଯିବେ ତାହେଲେ ସେମାନେ ସଂକ୍ରମଣରୁ ବଞ୍ଚିଯିବେ। ତ ସେଥିପାଇଁ ଏହାର ନିହାତି ଆବଶ୍ୟକତା ଅଛି, ସରକାର ଟିକେ ନୀତିକୁ ପରିବର୍ତ୍ତନ କରି ପ୍ରପର ଗାଇଡ୍ଲାଇନ୍, ପ୍ରପର କୋଭିଡ ଯେଉଁ ଆମର ରୁଲ୍ସ ଅଛି, ରେଗୁଲେସନ ଫଲୋ କରି ତାଙ୍କୁ ଯଦି ମାର୍କେଟିଂରେ ଉପଲବ୍ଧ କରୁଛି ତାହେଲେ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରାମଚନ୍ଦ୍ରନୀ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଅନେକ ତଥ୍ୟ ମଧ୍ୟ ରଖୁଥିଲେ। ତେବେ ଦର୍ଶକ ବନ୍ଧୁ, ଗୋଟେ କଥା କୁହାଯାଇପାରେ, ଯେଉଁଭଳି ଭାବେ ଆମେ ଗଞ୍ଜାମରୁ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଆମ ପ୍ରତିନିଧି ପୀତାମ୍ବର ଯାହା ଚିତ୍ର ଦେଖାଉଥିଲେ, ଯେତେବେଳେ ସେ ଲୋକଙ୍କୁ ପ୍ରଶ୍ନ କରୁଛନ୍ତି, ଲୋକଙ୍କ ମଧ୍ୟରେ ଅଜବ ଯୁକ୍ତି ସାମ୍ନାକୁ ଆସୁଛି ଯେ ଆମେ ମାସ୍କ ପିନ୍ଧିବୁନି, ଆପଣ ଆମକୁ ପଚାରିବାକୁ କିଏ? ଲୋକଙ୍କ ମଧ୍ୟରେ ଯଦି ଏଇଭଳି ଚିନ୍ତାଧାରା ଦେଖିବାକୁ ମିଳେ, ତେବେ ନିହାତି ଭାବରେ କୁହାଯାଇପାରେ ଯେ ଏଇ ଯେଉଁ ବିପଦ ଆସୁଛି ରାଜ୍ୟ ପ୍ରତି, ଏହାକୁ ଏଡ଼ାଯାଇ ନପାରେ। କାହିଁକି ନା ବର୍ତ୍ତମାନ ପାଖାପାଖି 5ଟି ରାଜ୍ୟରେ ସଂକ୍ରମିତ
ଯାତ୍ରୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ମହାରାଷ୍ଟ୍ର କଥା କହିବା, କେରଳ କଥା କହିବା, କର୍ଣ୍ଣାଟକ କଥା କହିବା, ତାମିଲନାଡୁ କଥା କହିବା, ମଧ୍ୟପ୍ରଦେଶ କଥା କହିବା, ଏ ସବୁ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ରାଜ୍ୟରେ ଯେହେତୁ ନୂଆ ଜଣେ ଚିହ୍ନଟ ହୋଇଛନ୍ତି, ଜଣେ ଶିକ୍ଷକଙ୍କର କରୋନା ହୋଇଥିବାର ଯାହା ସୂଚନା ଆସି ପହଞ୍ଚୁଛି, ତେଣୁ କୋଟି ନା କୋଟି ରାଜ୍ୟରେ ମଧ୍ୟ ଏହାର ବ୍ୟାପକତା ଭୟାବହତା ଦେଖା ଦେଲାଣି। ତେଣୁ ଆମ ମଧ୍ୟରେ ସଚେତନତା ରହିବା ସେତିକି ଆବଶ୍ୟକତା ରହିଛି। କାଲି ଯେ ଖ୍ୟାମଖ୍ୟାଲି ମନୋଭାବ ରଖି ମାର୍କେଟରେ ବିନା ଯଦି କହିବା କି ସାମାଜିକ ଦୂରତାରେ ବିନା ମାସ୍କରେ ବୁଲିବା, ତେବେ କୋଟି ନା କୋଟି ଏ ଯେଉଁ ବିପଦ ଆସୁଛି, ବିପଦ ମାଡ଼ି ଆସୁଛି, ଏହାକୁ କୋଟି ନା କୋଟି ଏଡ଼ାଯାଇ ନପାରେ। ବହୁତ ବହୁତ ଧନ୍ୟବାଦ ଜଣାଇବି ଆମ ସହିତ ସମ୍ବଲପୁରରୁ ଆମ ପ୍ରତିନିଧି ମଳଭୟ ଯୋଡ଼ି ହେଇଥିଲେ, ଆ ସହିତ ପୀତାମ୍ବର ଆମ ସହିତ ବ୍ରହ୍ମପୁର ପ୍ରତିନିଧି ଯୋଡ଼ି ହେଇଥିଲେ। ପୀତାମ୍ବର କ୍ଷମା ଚାହୁଁଛି ଅଳ୍ପ ସମୟ ପାଇଁ, ଯେହେତୁ ଅଧଘଣ୍ଟାର କାର୍ଯ୍ୟକ୍ରମ, ତେଣୁ ଆପଣଙ୍କ ସହିତ ବିଶେଷ ଭାବେ ଆଲୋଚନା କରିପାରିଲୁନି, ତେଣୁ ଧନ୍ୟବାଦ ଜଣାଇବି। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ହୁଏତ ପରବର୍ତ୍ତୀ ବୁଲେଟିନ୍ ଆସିପାରୁ। ତେବେ ସମୟ ସରିଛି, ବିଗ୍ ବ୍ରେକିଂକୁ ଏଇଠି ରଖୁଛୁ। ନମସ୍କାର।